ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ମୋର ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ଦେଖିବା ଗାଁ ଗହଳିରେ ଛୋଟ ପିଲାମାନେ କେତେ ସୁନ୍ଦର ଖେଳ ଖେଳନ୍ତି। ଆପଣ ତ ଜାଣିଥିବେ, ପିଲାବେଳେ ଖେଳୁଥିବେ ପାଣି ପାହାଡ଼, ବିଷ ଅମୃତ, ଏମିତି ଅନେକ ଖେଳ। ଏଠି ଦେଖ, ମୋ ଗେଲୁ ମଧ୍ୟ ଅଛି। ସେ ତ ଘରକୁ ଯିବାକୁ ଆଦୌ ଇଚ୍ଛା କରେନି। ଛୋଟ ପିଲାଙ୍କୁ ଦେଖିଲେ ସେ ତ ଘରକୁ ଯିବାକୁ ମନ ହିଁ କରେ ନାହିଁ। ତାର ଆଈ ତାକୁ ଯେତେ ଡାକିଲେ ସେ କାହିଁ ଅବା ଶୁଣିବେ? ସେ କେତେ ଥର ଏଠି ପଡ଼ିଲାଣି ଦେଖ। ମୁଁ ତ ପିଲାମାନଙ୍କର ଖେଳ ଦେଖି ବହୁତ ଏନ୍ଜୟ କଲି। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଟେକ୍ନୋଲୋଜି ଯୁଗ ହେଲାଣି ଯେ ବାହାରେ ପିଲାମାନଙ୍କର ଖେଳ ଦେଖିବାକୁ କମ୍ ମିଳୁଛି। କିନ୍ତୁ ଆମ ଗାଁରେ ଏବେ ବି ମଧ୍ୟ ଏସବୁ ଖେଳ ବଞ୍ଚି ରହିଛି। ପିଲାମାନେ ଯେତେବେଳେ ସ୍କୁଲ ଛୁଟି ହେଇକି ଧାଇଁ ଆସନ୍ତି 4ଟାରେ, କ'ଣ ଟିକେ ଖାଇଦେଇ ବାହାରକୁ ଚାଲି ଆସନ୍ତି ଖେଳିବାକୁ। ଚାଲନ୍ତୁ, ତାଙ୍କ ଖେଳ ଦେଖି ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଏମିତି ଛୋଟ ପିଲାମାନଙ୍କର କିଛି ଖେଳ ଆଉ ଦର୍ଶନୀୟ ସ୍ଥାନ, ଗାଁ ମାନଙ୍କର କିଛି ନୀତି, ପର୍ବପର୍ବାଣୀ, ଗାଁର ମନ୍ଦିର ଦେଖିବାକୁ ଆପଣମାନେ ଯଦି ଚାହାନ୍ତି, ମୋ ଭିଡ଼ିଓକୁ ଯଦି ଆପଣ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thank you ସାଙ୍ଗମାନେ। ଜୟ ଜଗନ୍ନାଥ।